କଂଗ୍ରେସର ସମ୍ମାନ ରଖ ଆଜ୍ଞା ଦଳ 140 ବର୍ଷ ଦଳ ଜାତୀୟ କଂଗ୍ରେସ ଏହି ଦଳର ଭାଇମାନେ ଆମେ ଭାଇ ଭାଇ କ୍ୟାମେରା ଭାଇ କଳିଙ୍ଗ ଭାଇ କିଛି ବସି ବସୁ କଳିଙ୍ଗ ଭାଇ ଆପଣଙ୍କର ମତେ କହିବେ ସେମାନେ ମତେ କହିବେ ପୁରା ଶୁଣ ଆମେ ଓବିସି ଜାତି ଓବିସି ଜାତି ତାହେଲେ ଆଜି ଆମେ ଏକାଠି ହେଇଛେ ଆମେ ଆମର ଜାତିର ଯୋଉ କୋଟା ଭାରତ ସରକାର ପାଖେ ରାଜ୍ୟ ସରକାର ପାଖେ ଆମ କୋଟାକୁ ଆଦାୟ କରିବା ଆମ ଏକତାକୁ ବଜାୟ ରଖିବା ମୁଁ କହିବି ଓବିସି କହିବ ଜିନ୍ଦାବାଦ ଓବିସି ଓବିସି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ